ଢେଙ୍କାନାଳ ଜିଲ୍ଲା କାମକେନଗର ଗସ୍ତରେ ରାଜ୍ୟ ବାଣିଜ୍ୟ ପରିବହନ ଓ ସ୍କିଲ୍ ଡେଭଲପମେଣ୍ଟ ସଚିବ ଉଷା ପାଢ଼ୀ ଆସି ସଚିବ ପ୍ରଥମେ ଜନ୍ତାରୀ ବୋଲ୍ରେ ନିର୍ମାଣ ହୋଇଥିବା ମଡ଼େଲ ଇଞ୍ଜିନିୟରିଂ କଲେଜକୁ ପରିଦର୍ଶନ ଯାଇ ସେଠାରେ ଭିତ୍ତିଭୂମିକ ଅନୁଧ୍ୟାନ କରିବା ସହ ଏହାକୁ କିପରି ଆହୁରି ଉନ୍ନତି କରାଯାଇପାରିବ, ପାଠପଢ଼ା ଆରମ୍ଭ ହୋଇପାରିବ ସେ ଦିଗରେ ଆଲୋଚନା କରିଥିଲେ। ଚଳିତ ଶିକ୍ଷାବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ କରିବାକୁ ପ୍ରୟାସ କରାଯିବ ବୋଲି କହିଥିଲେ। ପରେ କାନପୁରା କେନାଲ କୂଳରେ ନିର୍ମାଣ ହେଉଥିବା ଏକ ଅତ୍ୟାଧୁନିକ ଗ୍ରାମାଞ୍ଚଳ ପାର୍କକୁ ବୁଲି ଦେଖିଥିଲେ। ଏହାକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। ବିରାସାଲଠାରେ ଥିବା ଏୟାର ଷ୍ଟ୍ରିପ୍କୁ ବୁଲି ଦେଖିବା ସହ ଅଧିକାରୀଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏୟାର ଷ୍ଟ୍ରିପ୍କୁ ବିଶ୍ୱସ୍ତରୀୟ ଟ୍ରେନିଂ ସେଣ୍ଟର କରାଯିବ ବୋଲି ଘୋଷଣା ହେବା ପରେ ଏଠାରେ ଥିବା ଭିତ୍ତିଭୂମିକ ଅନୁଧ୍ୟାନ କରିଥିଲେ। ପୂର୍ତ୍ତ ବିଭାଗ ତରଫରୁ କରାଯାଉଥିବା ବିଭିନ୍ନ କାମର ସମୀକ୍ଷା ମଧ୍ୟ କରିଥିଲେ। ଶେଷରେ ସୋଗରଠାରେ ଥିବା ଔଷଧୀୟ ଅରଣ୍ୟକୁ ବୁଲି ଦେଖିଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ଅଭିଯାନ ସମାଚାର।